200 ଲୋକ ତାକୁ ଚାହିଁବେ। ଆଜି ସକାଳ କଥା କହିବି, ଆପଣ ବିଶ୍ୱାସ କରିବେନି ବିକାଶ ସାର୍, ସକାଳ 6ଟା ଖଣ୍ଡେ ବାଜିଛି, ଆଲାରାମ ବାଜିଲା। ମୁଁ ବୁଝିଲି ଆଲାରାମ କାହିଁ ଦିଆହେଇଛି। ହଠାତ୍ ତାକୁ ପଚାରିଲି, ଆଲାରାମ କାହିଁ ଦେଇଛ? ନା, ଆଜି ସାବିତ୍ରୀ ତ କହିଲା, ପୁଣି ଶୋଇପଡ଼ିଲା। ଆରେ। ମୁଁ କହିଲି ଯେ ସାବିତ୍ରୀଟା ତମେ ଆଲାରାମ ଦେଇଛ, ତମେ ଉଠୁନ ନା, ତମେ ଉଠିକି ଯାଅ ଆଗେ। ଆଜି ଉପାସ ତ ମୋର, ମୁଁ କିଛି କାମ ଦାମ କରିବିନି, ପୁରା ଘର ବାସନ ଗୁଡ଼ା କାଲି ରାତିରେ ପଡ଼ିଛି ସଫା କର। ଫାଷ୍ଟ ସେଇଠୁ ପାଖରୁ ଆରମ୍ଭ ହେଲା। ତାପରେ କହିଲା, ପୁରା ଝାଡ଼ୁ ଫାଡ଼ୁ ମାରିଦିଅ, ଆଜି ସାବିତ୍ରୀ, ଘରେ ପୁରା ପୋଛ। ମୁଁ ଘର ପୋଛିଲି, ସିଏ ଶୋଇଛି। 8:30 ଖଣ୍ଡେ ବେଳକୁ ମୋ ଅଣ୍ଟା ପିଠି ନାଗିଗଲାଣି। ମୁଁ କହିଲି, ଏବେ ନହେଲେ ସାବିତ୍ରୀ ଉଠ। କହିଲା, ଚାହା ଟିକେ ନ ପିଇ କେମିତି ଉଠିବି? ମୁଁ କହିଲି, ତମେ ଚାହା ପିଇ ଆଜି ପରା କିଛି ପିଅନ୍ତିନି। କହିଲା, ତରଳ ଜିନିଷ ଚଳିବ। କହିଲା, କ୍ଷୀର ମିଶେଇବୁନି, ନାଲି ଚାହା କରିଦିଅ। ମୁଁ କରିଦେଲି। ନାଲି ଚାହା କରିସାରିଲା ପରେ କହିଲା, ରୁହ, ମୁଁ ଗାଧେଇବା ନେଇକି ଯାଉଛି, ତମେ ଫଳ ଫଳ ଗୁଡ଼ା ସଜାଅ। ତାପରେ ଗାଧେଇ ଆସିକି, ଏଇଟା କହୁଛି ମୁଁ, 8:30 ଖଣ୍ଡେ ବେଳକୁ ସରିଗଲା। 12:30 ଯାଇ ବାହାରୁଛି। ବାହାରୁଛି ମାନେ ମୁଁ ବସି ବସି, ମତେ କହିଲା ସରବତ କର, ମୁଁ ସରବତ ଫେଣ୍ଟୁଛି ଆଉ